ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ପ୍ରଥମ ଖବର, କର୍ମଚାରୀମାନଙ୍କୁ ଉପବାସ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ପୂର୍ବରୁ ଆମ ଯୋଜନା ନାଁ ବଦଳାଇ ଦିଆଯାଉଥିଲା, କିନ୍ତୁ ଏବେ ଆମେ ନୂଆ ନୂଆ ଯୋଜନା କରୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ନିଜର ଅଭିଭାଷଣ ଆରମ୍ଭ କରିଥିଲେ। ଆଜିର ଦ୍ୱିତୀୟ ଖବର, ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ରାସନ। କେହି ରହିବେ ନାହିଁ ଭୋକିଲା, ସେଥିପାଇଁ ପୂର୍ବ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିଥିଲେ। ରାସନ କାର୍ଡ ମାଧ୍ୟମରେ ହିତାଧିକାରୀଙ୍କୁ ଦେଉଥିଲେ ଖାଦ୍ୟଶସ୍ୟ। ହେଲେ ସରକାର ବଦଳିବା ପରେ ବଦଳିଛି ଯୋଜନାର ରୂପରେଖ। e-KYC ଆଳରେ ଲୋକେ ଚାଉଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଟାଙ୍ଗୀ ବ୍ଲକ କୁହୁଡ଼ି ଗାଁରେ 81 ବର୍ଷୀୟ ବୃଦ୍ଧା ଚାଉଳ ନ ପାଇ ହନ୍ତସନ୍ତ ହେଉଛନ୍ତି। ତୃତୀୟ ଖବର, ପୁଣି ବଢ଼ିବ ଆଳୁ ଦର। କୌଣସି ରାଜ୍ୟକୁ ଆଳୁ ଦେବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନା କରିବା ପରେ ବଢ଼ିଛି ଚିନ୍ତା। ପଶ୍ଚିମବଙ୍ଗ ଓଡ଼ିଶା ଆସୁଥିବା ଆଳୁ ଟ୍ରକ ଛାଡ଼ୁନି। ସୀମାରେ 2 ଦିନ ହେଲା ଅଟକିଛି ଶହ ଶହ ଆଳୁ ଟ୍ରକ। ଲକ୍ଷ୍ମଣନାଥ ଟୋଲ ଗେଟ୍ ପାଖରୁ କିଛି ଗାଡ଼ି ଫେରିଯାଇଛି। ଜାନୁଆରୀ ଫେବୃଆରୀରେ ନୂଆ ଆଳୁ ଅମଳ ନ ହେବା ପର୍ଯ୍ୟନ୍ତ ରାଜ୍ୟରୁ ଆଳୁ ଓ ପିଆଜ ରପ୍ତାନୀ ଉପରେ ପଶ୍ଚିମବଙ୍ଗ ସରକାର କଟକଣା ଲଗାଇଛନ୍ତି। ଖବର, 2 ଦିନ ବିଧାନସଭା ଛୁଟି। 2 ଦିନ ବିଧାନସଭା ଛୁଟି ରହିବ। ନଭେମ୍ବର 29 ଓ ନଭେମ୍ବର 30 ତାରିଖ 2 ଦିନ ବିଧାନସଭା ଛୁଟି ନେଇ ବାଚସ୍ପତି ସୁରମା ପାଢ଼ୀ ଗୃହରେ ଘୋଷଣା କରିଛନ୍ତି। ଏହି 2 ଦିନର ପ୍ରଶ୍ନ ଡିସେମ୍ବର 2ରେ ଆଲୋଚନା କରାଯିବ ବୋଲି ଶ୍ରୀମତୀ ପାଢ଼ୀ ଘୋଷଣା କରିଛନ୍ତି। ପୂର୍ବରୁ ସର୍ବଦଳୀୟ ବୈଠକରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଇଥିଲା। ଆଜିର ପଞ୍ଚମ ଖବର, ଓଡ଼ିଶା ଆସିଲେ ମହାରାଷ୍ଟ୍ର 50 ଜଣ ଛାତ୍ରଛାତ୍ରୀ। ମହାରାଷ୍ଟ୍ର ମଧ୍ୟ ଗଲେ ଓଡ଼ିଶାର ଛାତ୍ରଛାତ୍ରୀ। ଆଇଆଇଟି ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ଉଚ୍ଚଶିକ୍ଷା ପ୍ରତିଷ୍ଠାନରୁ 50 ଜଣ ଛାତ୍ରଛାତ୍ରୀଙ୍କ ଏକ ପ୍ରତିନିଧି ଦଳ ଏକ ଭାରତ ଶ୍ରେଷ୍ଠ ଭାରତ ଅନ୍ତର୍ଗତ ଯୁବ ସଙ୍ଗମ କାର୍ଯ୍ୟକ୍ରମ ଅଧୀନରେ ମହାରାଷ୍ଟ୍ର ଅଭିମୁଖେ ଯାତ୍ରା କରିଛନ୍ତି। ଓଡ଼ିଶା ନୋଡାଲ ପ୍ରତିଷ୍ଠାନ ଆଇଆଇଟି ଭୁବନେଶ୍ୱର ହୋଇଥିବା ବେଳେ ମହାରାଷ୍ଟ୍ର ନୋଡାଲ ପ୍ରତିଷ୍ଠାନ ହେଉଛି ଆଇଆଇଏମ୍ ମୁମ୍ବାଇ। ଆଜିର ଷଷ୍ଠ ଖବର, କଳାହାଣ୍ଡିରେ ଧାନ କିଣା ବ୍ୟବସ୍ଥା। ମାତ୍ର 47 ଜଣ ମିଲର୍ସଙ୍କ କବ୍ଜାରେ ଲକ୍ଷାଧିକ ଚାଷୀ, ପ୍ରଶାସନ ନୀରବଦ୍ରଷ୍ଟା। ପ୍ରଶାସନ ପକ୍ଷରୁ ଆଜିଠାରୁ ଧାନ କିଣା ଆରମ୍ଭ କରାଯିବାକୁ ଯୋଜନା କରାଯାଉଥିବା ବେଳେ ମିଲର୍ସ ଚୁକ୍ତି ନ କଲେ ଧାନ ମଣ୍ଡି ପ୍ରଭାବିତ ହେବାର ଏକ ଅହେତୁକ ପରିକଳ୍ପନା ସୃଷ୍ଟି ହୋଇଛି। ମିଲର୍ସମାନେ ନିଜ ଜିଦ୍ରେ ଆଦିବାସୀ ପ୍ରଶାସନକୁ ଚାପ ପକାଇବାରୁ ଚେଷ୍ଟା କରୁଥିବା ଆଲୋଚନା। ଆଜିର ସପ୍ତମ ଖବର, 1.36 ଲକ୍ଷ କୋଟି ଟଙ୍କାର ଶିକ୍ଷା ପ୍ରକଳ୍ପକୁ ମଞ୍ଜୁରୀ ଦେଲା ମୋହନ ସରକାର। ରାଜ୍ୟରେ ଆଉ 1,36,622 କୋଟି ଟଙ୍କାର 20ଟି ବୃହତ ପୁଞ୍ଜିନିବେଶ ପ୍ରକଳ୍ପକୁ ଗୁରୁବାର ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ 74,350ଟି ଅତିରିକ୍ତ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ଥର ପାଇଁ ଆଜି ହାଇଲେଭଲ କ୍ଲିୟରାନ୍ସ ଅଥରିଟି ବୈଠକ ବସି ଏହି 1.36 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶକୁ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଆଜିର ଅଷ୍ଟମ ଖବର, ଦୋକାନ ଆଗରେ ଓଡ଼ିଆରେ ଫଳକ ନଥିଲେ ସାବଧାନ, ଗଣିବେ 25,000। ଓଡ଼ିଆରେ ନାମଫଳକ ଲେଖୁନଥିଲେ ସାବଧାନ, ମୋଟା ଅଙ୍କର ଦେବେ ଜରିମାନା। ଏଣିକି ଦୋକାନ ଆଗରେ ଓଡ଼ିଆରେ ରହିବ ନାମଫଳକ। ସ୍ପଷ୍ଟ ଭାବେ ଓଡ଼ିଆରେ ନାମଫଳକ ଲେଖିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଓଡ଼ିଶା ଦୋକାନ ଏବଂ ବାଣିଜ୍ୟ ପ୍ରତିଷ୍ଠାନ ଅଧିନିୟମ 1956 ଅନୁସାରେ ବାଧ୍ୟତାମୂଳକ କରାଯାଇଛି। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ଆଜିର ନବମ ଖବର, ଦିନ 1ଟାରୁ ସ୍କୁଲ ବନ୍ଦ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଆଜିଠୁ 3 ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ପ୍ରଥମ ଥର ପାଇଁ ଡିଜିଆଇଜି ସମ୍ମିଳନୀ, ଏଥିରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଡିଜିପି ସମ୍ମିଳନୀରେ ଯୋଗ ଦେବାକୁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଆଜିର ଦଶମ ଖବର, ଅପରାହ୍ନ 4:20ରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଜାଣନ୍ତୁ ମୋଦିଙ୍କ 3 ଦିନର କାର୍ଯ୍ୟସୂଚୀ। ଆଜି ଓଡ଼ିଶା ଆସୁଛନ୍ତି ମୋଦି। 3 ଦିନିଆ ଡିଜିପି ସମ୍ମିଳନୀରେ ଯୋଗ ଦେବାକୁ ଆସୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନ 4:20ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। 4:30ରେ ବିମାନ ବନ୍ଦର ପାଖରେ ଏକ ସଭା ଉଦ୍ବୋଧନ ହେବା କାର୍ଯ୍ୟକ୍ରମ ରହିଛି। ସେଠାରୁ ସିଧାସଳଖ ରାଜଭବନ ଯିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ସ୍ୱାଗତ କରିବାକୁ ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ରାସ୍ତାରେ ଉଭୟ ପାର୍ଶ୍ୱରେ ଜନତା ଉପସ୍ଥିତ ରହିବେ। ଆଜିର ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ ଖାଇ 21 ଛାତ୍ରଛାତ୍ରୀ ଅସୁସ୍ଥ, ଡିଇଓଙ୍କ ବଦଳି। ଡିଡବ୍ଲ୍ୟୁସି ମୁଖ୍ୟଙ୍କ ଇସ୍ତଫା ଦାବି କଲା ଆପ୍। ମଧ୍ୟାହ୍ନ ଭୋଜନ ଖାଇ ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଡେମେରିସେଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ 21 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ଆମ୍ ଆଦମୀ ପାର୍ଟି ଦୃଢ଼ ନିନ୍ଦା କରିବା ସହ ଜିଲ୍ଲା ଶିକ୍ଷାଧିକାରୀଙ୍କ ବଦଳି ଏବଂ ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷଙ୍କ ଇସ୍ତଫା ଦାବି କରିଛି। ଆଜିର ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାକୁ ଉତ୍ତର ଓଡ଼ିଶାରେ ସାମିଲ କରିବା ପ୍ରସଙ୍ଗରେ ଜବାବ ରଖିଲେ ମୁଖ୍ୟମନ୍ତ୍ରୀ। ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସୁନ୍ଦରଗଡ଼କୁ ସାମିଲ କରାଯିବାକୁ ପ୍ରସଙ୍ଗ କରି ବିରୋଧୀ ଦଳର ବିଧାୟକଙ୍କ ଦ୍ୱାରା ଦିଆଯାଇଥିବା ବୟାନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜବାବ ରଖିଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ଲେଖିଛନ୍ତି, ସୁନ୍ଦରଗଡ଼ବାସୀ ଦୀର୍ଘବର୍ଷ ଧରି ଆମକୁ ଆଶୀର୍ବାଦ କରିଆସୁଛନ୍ତି ଏବଂ ଆମେ ସୁନ୍ଦରଗଡ଼ବାସୀଙ୍କୁ ଭାବାବେଗକୁ ସମ୍ମାନ ଦେଉ। ଆଜିର ପାଣିପାଗ, ଶନିବାର ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ପ୍ରଭାବରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଗଭୀର ଅବପାତ ଘନୀଭୂତ ହୋଇ ଶୁକ୍ରବାର ବାତ୍ୟାର ରୂପ ନେବ। ଏହା ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ହେଉଥିବା ବେଳେ ଭୁବନେଶ୍ୱରରେ ମଧ୍ୟ କିଛି ସ୍ଥାନରେ ହାଲୁକା ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଶନିବାର ତାମିଲନାଡୁ ଆନ୍ଧ୍ର ମଝିରେ ବାତ୍ୟା ଫେଙ୍ଗଲ ଲ୍ୟାଣ୍ଡଫଲ୍ କରିବ ସୂଚନା ମିଳିଛି। ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।